नमस्कार आज प्रसंग सहित मुझुनी राजा प्रसंग नहीं चु राज्य एकदम गुरुत्वपूर्ण प्रसंग प्रसंग हो गोटे महाघोटालार पर्दाफाश आम कर महाघोटाला हो खनिज संपद तथा परिवहन सुरक्षा नहीं राज्य सरकार केते चिंतित अच्छा चित्र पूरा स्पष्ट करे भद्रक जिलार धामरा पोर्ट में प्रतिदिन आसे हजार हजार टन कोईला विदेश यह जाए सीधा सड़क ट्रेन जरिया विभिन्न कंपानी पाखक किंतु जेतेबेले परिवहन हुए ट्रेन जरिया रे सेतेबेले स्थानीय बासिंदा ए कोइला को विभिन्न उपाय रे चोरी करी थाने जाकु ने बारंबार अभियोग हुए पुलिस पाखरे किंतु केउटी ना केउटी पुलिस या उपरे विधिवत तदंत करे एवं कोइला चोरी को रखिबा पाए प्रयास मध्य करे ठीक सेइबळी भाबे प्रथमे स्थानीय अंचल रा कान्हू बाबू ए अभियोग करथिले पुलिस को पाखरे एवं कान्हू बाबू अभियोग परे पुलिस किछि चोरी करथुबा स्थानीय कोइला माफिया को गिरफ्त कला एवं किसी कोइला को मध्य जबत कला एवं कोइला र परिमाण थिला पाखापाखी 3115 टन एतपाई को आ जाउची जे पुलिस कोइला को जबत करबा परे पूर्ण थरे तामरा पोर्ट र दायित्व बहन करथुबा डीपीएसएल को पूर्ण थरे हस्तांतर कर देला पुलिस एवं जेतेबेले डीपीएसएल को पुलिस हस्तांतर कर देला तापरे डीपीएसएल अति चंचकतार सहित अति चालाकर सह डीपीएसएल पूर्ण थरे से कोइला को बिना टेंडर रे बिना कौन से नियम रे कोइला माफिया को पुलिस हटा के बिक्री कर रहा है रिपोर्ट इति पाई प्रकाश पाउ जे तले कान होबो पुलिस हस्तांतर करबा परे डीपीएसएल को तथ्य मांगिले जे वर्तमान 3115 टन कोइला रा वर्तमान स्थितावस्था कौन अछि एवं कोइला रा किभळे भाबे अछि एवं कहा को कोइला दिया अछि एवं कोइला डीपीएसएल पाखरे अछि ना नै जेतबेले ए तथ्य मांगिले डीपीएसएल को डीपीएसएल एकदम सीधा तले तथ्य दबा पाई मना कर देला प्रश्न उठू जे केउटी ना केउटी डीपीसीएल कोइला माफिया को 3115 टन कोइला सदा सड़क बिक्री कर दी कौन सी नियम न था यह संपर्क आलोचना करेंगे आम सहित जोड़ सुधीर महांती अच्छा वरिष्ठ सांबादिक विप्लव कुमार होता अच्छा श्रमिक नेता प्रद्युम्न शतपथी अच्छा वरिष्ठ सांबादिक आम सहित डेस्क रे रंजन पंडा अच्छा आम प्रतिनिधि भद्रक प्रतिनिधि आप समस्त स्वागत किंतु आलोचना को जवा पूर्व नजर पकेबा रिपोर्ट उपरे रिपोर्ट पूरा स्पष्ट करिबो जे कि भली भाबे डीपीसीएल चंचकता करी 3115 टन कोइला सदा सड़क माफिया का हाथ टेक दी रिपोर्ट 3115 टन ऑस्ट्रेलियन चोरा कोइला कि भली हला गायब चोरा कोइला को पुलिस जबत करबा परे डीपीसीएल को हस्तांतर करबा परे कि भली राताराती हुई गला गायब आ डीपीसीएल रा चंचकता किभली आसला सामना ये भद्रक जिला धामरा पोर्ट ए पोर्ट रु प्रत्येक दिन विदेश रु जहाज जोगे हजार हजार क्विंटाल कोइला आसी थाए राज्यर विभिन्न कलकारखाना आ जहाज रु कोइला अलोड परे ट्रेन जरिया रे परिवहन होता आ विडंबनार विषय हला ट्रेन रे कोइला परिवहन बेले एठाकार किछि स्थानीय लोके विभिन्न उपाय रे कोइला चोरी करथा आ से कोइला को विभिन्न घरोई कोइला डिपो रे बिक्री कर किंतु दुर्भाग्य विषय हूँ ए कोइलार सुरक्षार दायित्व भार संभालू डीपीसीएल किंतु डीपीसीएल किसी असाधु कर्मचारी और रेलवे किसी कर्मचारी चंचकता जो हजार हजार क्विंटाल कोइला बेधड़क ढंग से चोरी होता जहां अंचल स्थानीय बासिंदा कान्हूचरण पलाई भद्रक थाना एक लिखित अभियोग कले आ अभियोग भीति करी पुलिस कोइला चोरी को रोकवाई चढ़ाउ आरंभ कला आ चढ़ाउ रे कोइला चोरी करथुवा किछि व्यक्ति गिरफ मध्य हले आ चोरी होइतिबा कोइला को पुलिस जबत कला जहार परिमाण थिला 3115 टन एवं यहां पर जबत होइतिबा कोइला को डीपीसीएल को पुणि थरे हस्तांतर कर देला पुलिस आउ डीपीसीएल अति चालाक रस कौनसी नियमावली न थाई कौनसी टेंडर न करी ए चोरा कोइला को जड़े कोइला माफिया को बिक्री कर देला एटी प्रश्न उठुची एथि पाए जे केउ आधार रे कहार निर्देश रे ए चोरा कोइला को बिक्री कर देला डीपीसीएल जेउथि पाए कान्हू बाबू सूचना अधिकार आइन अनुजाई डीपीसीएल को मागिले सविशेष तथ्य किंतु सीधासलक डीपीसीएल कौन तथ्य देला ना जो पूरा स्पष्ट होगला नियम उल्लंघन करी
चोरा कोयला को माफिया हाथ में टेकी मालामाल होइछि डीपीसीएल। केवल से नुहे कानू बाबू यहां भित्ति कर हाइकोर्ट एक जनस्वार्थ मामला दायर कले। मान्यवर हाइकोर्ट ए घटनार सत्यासत्य को नजर रखी एकदम सीधा सड़क निर्देश देले पूरा घटनार जांच आई पुलिस दे दस्तावेज आई दस्तावेज पूरा स्पष्ट करीपीसीएल एते परिमाण ऑस्ट्रेलियन चोरा कोयला माफिया हाथ में टेकी देला किपर ना प्रशासन ना राज्य सरकार एक जापारे ना केमी राज्य सरकार को गेल्हापु साजि डीपीसीएल पछरे कहा कहार हाथ अच्छी आउ किए डीपीसीएल को सुरक्षा देउछ तदंत सापेक्ष। ए घटनार एकता स्पष्ट हो राज्य में खनिज संपद तथा परिवहन व्यवस्था किभि सुरक्षित अच्छी। ब्यूरो रिपोर्ट कैमरा। आपण देखुले पूरा स्पष्ट रिपोर्ट एवं प्रतिक्रिया जाणने कान्हू चरण पलाई जी सूचना अधिकार आईन अनुजाई सविशेष तथ्य मांगे डीपीसीएल को एवं प्रतिक्रिया नजर पक जो चलती ट्रेन ले प्रत्येक मौजार सब दुर्बृत्त मैंने कोईला टाणी चोरा व्यवसाय करते एमते मुएलएसएससी प्रस्ताव दे पीएलएसएससी मेंबर हिसाब से मुझे सरकार को यह विषय सब जनईपर से कौन किसी पदक्षेप न नवर मुझे एसपी की कलेक्टर को धामरा कर्तृपक्ष को जन समस्त विषय जनईली उच्च कर्तृपक्ष पुलिस कमिशनर मध्य से विषय कि अनुगत कर किछि दिन पूर्वर ये धामरा ठार पुणी भद्रक पर्यंत सब पुलिस बाहन ये जिनस को तदंत करते हजार हजार क्विंटल कोईला को नहीं कि डीपीसीएल कर्मकर्ता मध्यम रखी थे आपरे से कोईला गुड़ा को नहीं कौन कले कौन रहा आम तक पचार से कोईला गुड़ाक से बिक्री बोली निजे मुहे मानिले तापर आमको नानादी अश्लील भाषा गाली गुलज करें कनु तुम बाबार कौन होगा ये कर दुनिया रकम गाली गुलज से मानने जो छोटकाटिया अफिसर सब घोड़े दे आमको तेणु मुझे विषय कि एसपी की जनई कलेक्टर को जनई पीएलएसएससी मीटिंग रे भी मुझे जनई कौन किसी सुफल न पाइव मु उच्च न्यायालय हाइकोर्ट अपील करी एवं से मो कथा को प्रत्याख्यान करिवारु हाईकोर्ट रे मु फेराद होवारु मो ऊपर से माने आक्रोश रखुचंती। आपण देखुले कान्हूचर पलाई का प्रतिक्रिया सीधा सड़क कहते कि भाव डीपीसीएल को तथ्य मांगे कि डीपीसीएल कौन तथ्य दवा एकदम सीधा सड़क मना करदे जीवाई चाहिए आम सहित विप्लव कुमार होता अच्छा श्रमिक नेता चंचल विप्लव पूरा घटना को आप देखते घटना दीर्घ 17 वर्ष है ए देश रे ए राज्य रे शासन चली जो बीजेडी सरकार रो शासन एवं से शासन रे स्वच्छ शासन रो डिंडिम पिटुछंती अछत सही समय रे सरकारी प्रशासन रो अधिकारी एवं तत्सहित डीपीसीएल जो अधिकारी रहिले बंदर रो अधिकारी से माने मिलीमिशी ता सहित किछि माफिया सृष्टि करिछंती से माफिया को नै सेमाने यही ऑस्ट्रेलिया रो आसुथिबा कोइला को विभिन्न कंपनी को दबा आळ रे रास्ता रे लोक लगे कि सेमाने से कोइला को हड़प करुछंती एवं हड़प परिया सहित ताको कोला आकार रे बाहर बिक्री करुछंती एवं सेगुडा बिक्री करिवा द्वारा सेमाने प्रचुर पैसा लाभ उठाउछंती एवं से लाभ को प्रशासन सहित डीपीसीएल एवं माफिया माने नउछंती जहा फल रे कि सेठारे किसी मदुआ सृष्टि किसी चोर सृष्टि सेठार गोटे रेल लाइन जाइछि जो रेल लाइन ले आसीबापाई से तो लोकाल स्टेशन नहीं बा पैसेंजर ट्रेन भी चालू ना बारंबार जनसाधारण सेठिकार दाबी करुछंती लोकाल ट्रेन चलेबापाई जो थिरे कि जनसाधारण जीवा आसिया करिवे 100 किलोमीटर दूर भद्रक हेडक्वार्टर रु सीधा सड़क धामरा जो कि सेठारु पिला पाठ पढ़ापी आसी पारे गमनागमन सुविधा नथिला जदि कंपनी सेठी रेल लाइन टे तैयारी कला ताहले बहुत जगह नहीं पैसेंजर ट्रेन टे चली पारंता किंतु से जगह रे नहीं विप्लव बाबू जो चोरा कारबार पछर डीपीसीएल अच्छी रेलवे विभाग कर्मचारी मैंने
ପୋଲିସ ପ୍ରଶାସନ ମଧ୍ୟ ଅଛି। ନାଇଁ ପୋଲିସ ପ୍ରଶାସନ ବି ଅଛି, କିନ୍ତୁ କେଉଁଠି ନା କେଉଁଠି ପୋଲିସ ଅଭିଯୋଗ ପରେ ମାଫିଆମାନଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଛି ଏବଂ ଯାହାର ରିପୋର୍ଟ ମଧ୍ୟ ସ୍ପଷ୍ଟ ଭାବେ ଆସିଛି, ଯେଉଁ କୋଇଲା ଜବତ ହୋଇଛି ପୋଲିସ ଜବତ କରିଛି। ଯିବା ପାଇଁ ଚାହିଁବା ସହିତ ପ୍ରଦ୍ୟୁମ୍ନ ସତପତି ଅଛନ୍ତି ବରିଷ୍ଠ ସାମ୍ବାଦିକ। ପ୍ରଦ୍ୟୁମ୍ନ, ଆପଣ ରିପୋର୍ଟ ଦେଖୁଥିଲେ ଏବଂ ଏ ଦସ୍ତାବିଜ ମଧ୍ୟ ସ୍ପଷ୍ଟ କରୁଛି ଯେ ଡିପିସିଏଲ୍କୁ ଯେତେବେଳେ ପୋଲିସ ହସ୍ତାନ୍ତର କରୁଛି କୋଇଲା ସିଧାସଳଖ ଚୋରି କୋଇଲାକୁ, ଡିପିସିଏଲ୍କୁ ଯେତେବେଳେ ମଗାଯାଉଛି ଯେ ଏହାର ତଥ୍ୟ ଦିଆଯାଉ ବର୍ତ୍ତମାନ ସେ କୋଇଲାର ଅବସ୍ଥା କ'ଣ ଅଛି ଏବଂ କୋଇଲା ବିଶେଷ ଭାବେ ବର୍ତ୍ତମାନ କୋଇଲାର ସ୍ଥିତି କ'ଣ ଅଛି, ଯେତେବେଳେ ଏ ତଥ୍ୟ ମାଗୁଛନ୍ତି କାନୁ ବାବୁ, ସେତିକିବେଳେ ଡିପିସିଏଲ୍ କୌଣସି ତଥ୍ୟ ଦେବା ପାଇଁ ସିଧାସଳଖ ମନା କରିଦେଉଛି। ଶୁଣନ୍ତୁ, କୋଲ୍ ହେଉଛି ବର୍ତ୍ତମାନ କୁହାଯାଏ କଳା ସୁନା, ତାକୁ ନେଇ ଭାରତବର୍ଷର ସଂସଦ 2012 2014 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁଭଳି ହେଲା, ସିଏଜି ଯେଉଁଭଳି ଭାବେ ରିପୋର୍ଟ ଦେଲେ 185,000 କୋଟି ଟଙ୍କା କୋଇଲାର ଯେଉଁ ଡକାୟତି, ତା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫାଠୁ ଆରମ୍ଭ କରି ଏବେ ନଗଦରେ ନିଜେ ଦିଲ୍ଲୀ ପ୍ରାୟ ମଧ୍ୟ ଜାମିନ ଆସିବାଠୁ ଆରମ୍ଭ କରି ଇତିହାସ ଏକ ଘାତକ। ତେଣୁ ଏ କୋଇଲା ହେଇଛି ବର୍ତ୍ତମାନ ସବୁ ଚୋରିର ଗୋଟିଏ ଗୋଟିଏ ମାଧ୍ୟମ। ଡିପିସିଏଲ୍ ଗାନ୍ଧୀ ଗୋପବନ୍ଧୁଙ୍କ ପୁଅ ନୁହଁ କି ତାଙ୍କର ସନ୍ତାନ ନୁହଁ, ସେ ଆସିଛନ୍ତି କ'ଣ ପାଇଁ? ସେ ଆସିଛନ୍ତି ଲୁଟ୍ କରିବା ପାଇଁ ଏବଂ ଲୁଟୁଆକୁ ସୁଯୋଗ ଦେବା ପାଇଁ। ଏଠି ଯେଉଁ କଥାଟି କହିଲେ ପୋଲିସରେ କିଛି ଧରିଦେଇଛି, ସିଏ ଏକ ଆଖି ଯେଉଁ କହନ୍ତି ଆଇ ୱାସ୍। କଥାଟା ହେଉଛି ଚୋରି କେମିତି ହୁଏ ବିନା ପୋଲିସର ସହଯୋଗରେ, ପୋଲିସର ଅଜାଣତରେ କେଉଁଠି ଚୋରି ହେଲାଣି? ଆମ ପରେ ନଗଦ ଦେଖିଛି ଡି ବ୍ରଦର୍ସ, ଧଳ ସାମନ୍ତ ବ୍ରଦର୍ସ ଦେଖୁଛେ କିଭଳି ଭାବରେ ଲମ୍ବି ଲମ୍ବି ଚାଲିଛି, କେମିତି ଚାଲିଲା ବିନା ପୋଲିସ ସହଯୋଗରେ, ବିନା ଶାସନ କଳ ଯେଉଁମାନେ ଶାସନ କ୍ଷେତ୍ରରେ ଅଛନ୍ତି ସେମାନଙ୍କର ବିନା ସହଯୋଗରେ ଏଭଳି ଏତେ ବଡ଼ ଚୋରି କ'ଣ ସମ୍ଭବ? ଦ୍ୱିତୀୟ କଥା ହେଉଛି, ଆପଣ ୟା ପୂର୍ବରୁ ଆପଣ ଆଲୋଚନା କରିଛନ୍ତି ବହୁବାର ଜଣେ ଦୃଶ୍ୟଚାପ ଗଣମାଧ୍ୟମର ସଞ୍ଚାଳକ ଭାବରେ, ଯେ ସମଗ୍ର ବିଶ୍ୱରେ ଯେତେ ପରିମାଣରେ ହେଇଛି ଡକାୟତି ତାର ରେକର୍ଡ କରିଛି ଓଡ଼ିଶାର ଖଣି ଡକାୟତି। ଓଡ଼ିଶାର ଖଣି ଡକାୟତିଟା କ'ଣ ବିନା ରେଳ ବିଭାଗର, ରେଳ ବିଭାଗ ସହଯୋଗ, ପୋଲିସ ସହଯୋଗ, ରାଜସ୍ୱ ବିଭାଗ ସହଯୋଗ, ତହସିଲଦାର ସହଯୋଗ, ଜିଲ୍ଲାପାଳ ସହଯୋଗ ହେଇନି? ଯଦି ଗୋଟିଏ ଜନମତ ଥାଆନ୍ତା, ଯେଉଁ କଥାଟା କାହ୍ନୁ ବାବୁ କହିଲେ, ଯେଉଁଟା ବିପ୍ଲବ ବାବୁ କହୁଛନ୍ତି, ଯେଉଁଠି ଜନମତ ଥାଆନ୍ତା ଆଜି ଏଭଳି ସ୍ଥିତି, ଏବଂ ଯିଏ ସୂଚନା ଅଧିକାର ବଳରେ ମାଗୁଛି ତାକୁ ଯେଉଁ ଅଧିକାର ସେ ନେଇ ମାଗୁଛି ତାକୁ ଗୋଟେ କୁକୁର ଭଳି, କୁକୁର ମାଙ୍କଡ଼ ଭଳି ବ୍ୟବହାର କରନ୍ତେ, ସାହସ କରନ୍ତେ, ଗୋଟେ ସାହସ କରନ୍ତେ, ଗୋଟେ ଶାସନ କରୁଥିଲେ ଆଗେ ତାକୁ। ଯେମିତି ମୋର ମନେ ଅଛି ଗୋଟିଏ ଥର ଦୁଃସାହସ କରିଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏଠି ସୁଧୀର ବାବୁ ଅଛନ୍ତି ବରିଷ୍ଠ ଅଧିବକ୍ତା, ଗୋଟିଏ ଥର କରିଥିଲା ଶାସନ, ଓଡ଼ିଶା ଶାସନ କଳକୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ରାଜନାରାୟଣ ସିଂ ଦେଓ, ହଁ, ଏଡିଏମ୍କୁ ନିର୍ଦ୍ଦେଶ ଦେଲେ ସେ ସିଓକୁ, ରାଉରକେଲା ସିଓକୁ ବାନ୍ଧିକି ନେଇଆସ, ସେକ୍ରେଟେରୀକୁ ନେଇଆସ, ସାଙ୍ଗା ସାଙ୍ଗେ ପରିବର୍ତ୍ତନ ହେଲା। ଇଏ ଗୋଟେ ଡିପିଏସିଏଲ୍ ଏ ଧାମରା, ତାକୁ ବାନ୍ଧିକି ନେଲା, ଚାହିଁଲେ ଦେଲାନି। ତାପରେ ଦ୍ୱିତୀୟ କଥା ହେଲା, ସେ ସ୍ୱୀକାର କରୁଛି ସେ ଚୋରିରେ ସମ୍ପୃକ୍ତ ଅଛି, ସେ ସ୍ୱୀକାର କରୁଛି, ୟା ପରେ ଶାସନ କ'ଣ କେଉଁଠି ଅଛି? ଏଇଥିପାଇଁ ପରିବହନର ସୁରକ୍ଷାର ଦାୟିତ୍ୱ ଦିଆହେଇଛି ଡିପିସିଏଲ୍କୁ, ଯେ ଡିପିସିଏଲ୍ କିଭଳି ଭାବେ ଘରୋଇ କମ୍ପାନୀ ଯେଉଁମାନଙ୍କର ମାଲ ଆସୁଛି, ଯେଉଁମାନଙ୍କର ବିଦେଶରୁ କୋଇଲା ଆସୁଛି, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସେମାନଙ୍କ କମ୍ପାନୀ ପାଖକୁ ପହଞ୍ଚାଇବାର ଦାୟିତ୍ୱ ଡିପିସିଏଲ୍ର। ବାଡ଼ ଯଦି କ୍ଷେତ ଖାଇବ ତାହେଲେ କାହାକୁ କହିବେ? ବାଡ଼କୁ ସେଇଠି ବାଡ଼କୁ କ'ଣ କରାଯିବ, ଉପାଡ଼ିକିରି ଆଉ ଗୋଟିଏ କଂକ୍ରିଟ ବାଡ଼ କରାଯିବ। ଏଇଟା ହେଉଛି ଗୋଟିଏ କ୍ଷେତ, କ୍ଷେତର ଯିଏ ମାଲିକ ତାର ଧର୍ମ, ଯେ ବାଡ଼ ଯଦି କ୍ଷେତ ଖାଇଲା ବାଡ଼କୁ ଭାଙ୍ଗି ଦିଅ, ଆଉ ଗୋଟେ ପୁନଃ ବାଡ ତିଆରି କର। ଏଠି ଏଠି ଗୋଟିଏ କଥା ହେଲା, ଇମାନ ଯୋଉ ଡିପିସିଏଲ୍ କିଏ, ୟାର ଭିତ୍ତିଭୂମିଟା ଜାଣିବା ଦରକାର, ବର୍ତ୍ତମାନ କୋଉଠୁ ସେ ଆସିଛନ୍ତି, ୟାଙ୍କ ଭିତରେ ଯୋଉ ଅଛନ୍ତି, ଏ ତାର ଯୋଉ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଏଠି ଯୋଉମାନେ ପ୍ରସ୍ତଦାତା ଅଛନ୍ତି ସେମାନେ କିଏ, ସେମାନେ ରାଜ୍ୟରେ ଅଛନ୍ତି, ସେମାନେ କେନ୍ଦ୍ରରେ ଅଛନ୍ତି, ତେଣୁ ସେଠାଇ ୟାଙ୍କ ଭିତରେ ଯୋଉ କଳି, ଇଏ ହେଉଛି ଗୋଟିଏ ଅଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସୋଲା ସୁତୁରା, ଉପରେ ଉପରେ କଳି, ଇଏ ଉପରେ କଳି କରି ଓଡ଼ିଶାକୁ ଲୁଟ୍ କରିବେ ଏବଂ ଓଡ଼ିଶାର ଯୋଉ ବେପାରୀ ତାକୁ ମଧ୍ୟ ଲୁଟ୍ କରିବେ, ଯିଏ ବିଦେଶରୁ ଆଣିଛି, କେତେ ଆଶା ଭରସା ରଖି ତମ ଉପରେ ବିଶ୍ୱାସ ରଖିକିରି ପରିବହନ ଆଣିଛି, ତମେ ତାକୁ ତାକୁ ଆସି ତାକୁ ବ୍ୟାଧକ୍ତ କଲ, ତାକୁ କ୍ଷତି ସହାୟକ ଦେଲ, ସେ ତ ତାର ହଠାତ୍ ହେଇଯିବ। ଆପଣ 2735 ଶିଳ୍ପ ରୁଗ୍ଣ ହେଲାଣି, ସବୁ ଶିଳ୍ପ ରୁଗ୍ଣ ହେଲାଣି, ଆପଣ ପରା ଯୋଉ ଯୋଉ ଗୋଟିଏ ଶିଳ୍ପ ଥିଲା ସମଗ୍ର ବିଶ୍ୱରେ ଓଡ଼ିଆ କଳା
ଶ୍ୱେପର ନୈପୁଣ୍ୟ କୋଣାର୍କ ଟିଭି ତାକୁ ତମେ ଏଠି ଖାଇଗଲ ଧ୍ୱଂସ କଲ, ଆଜି ଖଣ୍ଡହଳ ହେଇଛି, ଆଜି ସେ ଭୂତଖାନ ହେଇଛି, ଏଠି ତମେ ପ୍ରୋତ୍ସାହନ କହୁଛ ସବୁବେଳେ ଦିନେ ଜଣେ କହିଲା ହଜାରେ ଦିନରେ ହଜାରେ କୋଟି ଟଙ୍କାରେ ହଜାରେ ଶିଳ୍ପ ହଜାରିଆ ଧ୍ୱନି, ଆଉ ଜଣେ କହିଲା ମୁଁ ଶିଳ୍ପ ବନ୍ୟା ସୃଷ୍ଟି କରିଦେବି, ବାଷଠି ଏମ୍ୟୁ ସାଇନ୍ କରିଦେବି। କାହ୍ନୁଚରଣ ପଲାଇ ପୋଲିସକୁ ମାଗୁଛନ୍ତି ସୂଚନା ଅଧିକାର ଆଇନ ଅନୁଯାୟୀ ଯେ ତଥ୍ୟ ଦିଆଯାଉ କେତେ ପରିମାଣର କୋଇଲା ଜବତ କରାଯାଇଛି, ଚୋରି କୋଇଲା। ପୋଲିସ ଏକଦମ ସିଧାସଳଖ ତଥ୍ୟ ଦେଉଛି ଯେ 3115 ଟନ୍ କୋଇଲା ଜବତ କରାଯାଏ ତିନୋଟି ଥାନା ଜରିଆରେ। କିନ୍ତୁ ଯେତେବେଳେ ପୁଣି ସମାନ କଥା ଡିପିସିଏଲ୍କୁ ମାଗୁଛନ୍ତି କାହ୍ନୁଚରଣ ବାବୁ ଯେ କୋଇଲାର ସ୍ଥିତାବସ୍ଥା କ'ଣ ଅଛି, କୋଇଲା ଏବେ କେଉଁଠି ଅଛି ଏବଂ କୋଇଲା ଡିପିସିଏଲ୍ ପାଖରେ ଗଚ୍ଛିତ ଅଛି ନା ନାହିଁ, ଏ ତଥ୍ୟ ଯେତେବେଳେ ସେ ମାଗୁଛନ୍ତି ସିଧାସଳଖ ଡିପିସିଏଲ୍ କୌଣସି ତଥ୍ୟ ଦେବା ପାଇଁ ଏକଦମ ସିଧାସଳଖ ମନା କରିଦେଇଛି। ଏଥିରୁ କ'ଣ ପ୍ରମାଣ ହେଉଛି ଯେ ଡିପିସିଏଲ୍ ପଛରେ ଯେଉଁ ଚଞ୍ଚକତା, ଡିପିସିଏଲ୍ ବାସ୍ତବରେ ସେ କୋଇଲାକୁ ଗଚ୍ଛିତ କରି ରଖିଛି ନା ନାହିଁ ତାର ତଥ୍ୟ ଦେବା ପାଇଁ ଡିପିସିଏଲ୍ କାହିଁକି କୁଣ୍ଠାବ ଦେଉଛି? ଆମ ରାଜ୍ୟରେ ପ୍ରଚୁର ପରିମାଣର କୋଇଲା ଅଛି ଯେଉଁଟା ପାଇଁ ପୃଥିବୀରୁ ବିଭିନ୍ନ ଦେଶକୁ ପଠାଯାଏ, କିନ୍ତୁ ହାଇଗ୍ରେଡ଼ର କୋଇଲା କମ୍ ଥିବାରୁ ଆମେ ଅଷ୍ଟ୍ରେଲିଆ ଅନ୍ୟାନ୍ୟ ଦେଶରୁ ହାଇଗ୍ରେଡ଼ର କୋଇଲା ବି ମଧ୍ୟ ମଗାଏ। ଯେଉଁ ଲୋକମାନେ ମଗେଇଛନ୍ତି ସେମାନେ ପଇସା ଡିପୋଜିଟ୍ କରୁଛନ୍ତି, ଯେଉଁ ଭରସା ରଖିକି ମଗେଇଛନ୍ତି, ଏବଂ ଡିପିସିଏଲ୍ ହେଉଛି ପୋଷ୍ଟ ଅଫିସ, କାହିଁକିନା କୋଇଲା ତ ଆଉ ପଳେଇ ଆସିବନି ଡାକେରେ, କୋଇଲା ଆସିଲା ଡିପିସିଏଲ୍ ତାକୁ ରିସିଭ୍ କଲା, ସେ ତାକୁ ହ୍ୟାଣ୍ଡଓଭର କରିବ ଯେଉଁମାନେ ମଗେଇଛନ୍ତି। କିନ୍ତୁ ଏଠି ଡିପିସିଏଲ୍ ଆଉ ପୁଲିସ ଲୋକାଲ ପୁଲିସ ଏ ହାତ ମିଳେଇଦେଲେ, ହାତ ମିଳେଇକିରି ଏ କାରବାର ଚାଲୁଥିଲା। ୱାନ୍ସ ଗୋଟେ ସୁଯୋଗ ମିଳିଥିଲା, ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡ ଟିମ୍ରେ ଯାଇଥିଲୁ ସେ ଧାମରା ବନ୍ଧରେ, ଯେଉଁ ତାଙ୍କର ଗେଷ୍ଟ ହାଉସ୍ ସେଠି ଗୋଟେ ସ୍ତ୍ରୀ ଲୋକ ସୁଇସାଇଡ଼ କରିଥିଲା, ଆମେ ଯାଇଥିଲୁ, ଆମେ ତିନି ଜଣ ଯାଇଥିଲୁ, ସ୍ୱାଇଁ ବାବୁ ଯେ ଡିଜି ରିଟାୟାର୍ଡ଼। ଆପଣ ମୋତେ ସ୍ପଷ୍ଟ କରୁ, ଧାମରା ପୋର୍ଟ ଉପରେ ଯେଉଁ ଭରସା ଥିଲା, ମୁଁ ସେ କଥା କହୁଛି, ଯୋଉ କୋଇଲା ଆମ ଏପଟୁ ଯାଉଛି ବିଦେଶକୁ ଯିବା ପାଇଁ ତାକୁ ପୋଲିସ ସହାୟତାରେ ଚୋର ନେଉଛନ୍ତି, ଯୋଉ କୋଇଲା ବାହାରୁ ଆସୁଛି ସେଇଟା ପୋଷ୍ଟ ଅଫିସ ଭାବରେ କାମ କରିବା କଥା, ସେ ନ ଦେଇକିରି ପୁଲିସ ସହାୟତାରେ ଚୋର ଲଗେଇ ନେଉଛନ୍ତି, ପୁଣି ଯେତେବେଳେ ଧରା ପଡ଼ିଲେ କାହ୍ନୁବାବୁଙ୍କ ଦରଖାସ୍ତ ଉପରେ ପୁଲିସ ବାଧ୍ୟ ହେଲା ତାକୁ ରିକଭର କରିବା ପାଇଁ, ତାକୁ ରଖିଲା ଡିପିସିଏଲ୍ ପାଖରେ, ଡିପିସିଏଲ୍ ପୋଲିସ ପୁଣି ହାତ ମିଳେଇଦେଲେ, ହାତ ମିଳିଦେଇ ସେ ସମ୍ପତ୍ତିକୁ ପୁଣି ସେଇ ମାଫିଆମାନଙ୍କୁ ଦେଇଦେଲେ, ତେଣୁ ତାଦ୍ୱାରା ସେ ପ୍ରଚୁର ଉପକୃତ ହେଲେ। ଯାହା ପଚାରୁଥିଲେ ବଡ଼ ଭାଇ ଆମର, ସେ ଯେଉଁ ଆସିଛନ୍ତି ସେ ବେପାର କରିବାକୁ କାହିଁକି ଆସିଛନ୍ତି, ଯାହା ସାର୍ ପଚାରୁଥିଲେ ଯେ କାହିଁକି ଟ୍ରେନ୍ ଯାଉନି, କାହିଁକି ଲୋକାଲ ଟ୍ରେନ୍ ଯାଉନି ବା ପାସେଞ୍ଜର ଟ୍ରେନ୍ ଯାଉନି, କାହିଁକିନା ସେଇ ଷ୍ଟେସନ ମାନଙ୍କରେ ତାଙ୍କର କାରବାର ହବ, କୋଇଲା ବିକ୍ରି ହବ, ଲୁହା ବିକ୍ରି ହବ, ଯୋଉ ଜିନିଷ ଆସିଥିବ ଚୋରା କରିବେ, ରାତିରେ କେହି ନଥିବେ, ଟ୍ରେନ୍ଟା ଚାଲିଲେ ଚାଲିବେ, ଲୋକ ଓହ୍ଲେଇବେ। ଅଧିବକ୍ତ ସୁଧୀର ବାବୁ ଯୋଉ କଥାରେ କହିଲା, ଏଥିରୁ କଣ ପ୍ରମାଣ ମିଳିଲା? ଏଥିରୁ 11ଟି ପ୍ରମାଣ ମିଳିଲା। ପ୍ରଥମ ପ୍ରମାଣ ହେଲା କାହ୍ନୁ ବାବୁ ଭଳି ଜଣେ ସାଧାରଣ ଲୋକକୁ ଆପଣ ଗୋଟିଏ ମାଠିଆ ରାଜକୋଷ, ଗୋଟେ ମାଠିଆ ମାଠିଆରୁ ଆପଣ ନବା ବେଳେ ପ୍ରତିଯୋଗିତା କରି ନେବେ, ଦେଲାବେଳେ କୁଣ୍ଠାବୋଧ କରିବେ, ଦେଲାବେଳେ ଚୋରି ଲୁଟି କରିବେ, ଅର୍ଥ ଆମର ଗୋଟିଏ ରାଜ୍ୟ, ଇଏ ରାଜ୍ୟରୁ ଆଜି ପର୍ଯ୍ୟନ୍ତ ବନ୍ଦର ହେଇଥିଲା, ଇଏ ମାଟି ତଳେ ଥିବା ସମ୍ପଦକୁ ବିଦେଶକୁ ଲୁଟ୍ କରିବାର ସୁବ୍ୟବସ୍ଥିତ ମାର୍ଗ। ବର୍ତ୍ତମାନ ଗୋଟିଏ ହେଇଛି, ଆମେ ରପ୍ତାନୀ କରୁଛୁ, ଆମେ ରପ୍ତାନୀ ଆଉ ଆମଦାନୀ ୟା ଭିତରେ ଆମର ଗୋଟିଏ ଗୋଟେ ବିନ୍ଦୁ ଆସିଛି, ଏତିକି ବେଳେ ଭ୍ରୂଣ ହତ୍ୟା, ତାମାନେ ଆମେ ବିଶ୍ୱସନୀୟତା ଘରେଇ ଦେବା, ବିଶ୍ୱସନୀୟତା ଘରେଇ ଦେଲା ପରେ କଣ ହବ ରାଜ୍ୟର ଅବସ୍ଥା ଆତ୍ମୀୟ ସ୍ଥିତି? ତାମାନେ ଆମେ ଯେତେବେଳେ ଯାହା କହିଲେ ସୁଧୀର ବାବୁ, ଆମେ ଯେତେବେଳେ ଆମର କୋଇଲା, ଆମର ବକ୍ସାଇଟ, ଆମର ଯୋଉ ଜିନିଷ ପଠଉଛେ ସେଥିରେ ଚୋରି କରୁଛେ, 10 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରୁଛେ, ଯାହା ଆଣୁଛେ ତାକୁ ବି ଚୋରି କରୁଛେ। ଆମେ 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 ଗୋଟିଏ କ'ଣ ବିଦେଶରେ ପ୍ରମାଣ କରିଦେଇଛେ, ଯେଭଳି ଭାବରେ ଆପଣ ୟା ପୂର୍ବରୁ ଗୋଟେ ଆଲୋଚନାରେ ମୁଁ କହିଥିଲି, ଯେଭଳି ଭାବରେ ଗୋଟେ ପ୍ରତିଯୋଗିତା ପୂର୍ଣ୍ଣ ଭାବରେ ଓଡ଼ିଆମାନଙ୍କୁ ଭିକାରୀ କରେଇ ଦେବା ପାଇଁ, ଭିକାରୀ ସଂସ୍କୃତିର ବଣ୍ଟନ କରିବା ପାଇଁ ଅନ୍ତୁଡ଼ିଶାଳାରେ ପ୍ରସୂତି ଭତ୍ତା,
ମଲା ବେଳେ ମଝିରେ ମମତା ଜୋତା ପାଞ୍ଚ ଟଙ୍କିଆ ଛତର ଖାଅ, ମଦ ପିଅ, ମୂର୍ଖ ହୁଅ, ଆମ ଚିଠା ପକାଳ ଖାଅ, ଏ କଥା ଆମେ କହିଲା ବେଳକୁ ପରବର୍ତ୍ତୀ ଅବସ୍ଥାରେ ବିଦେଶରେ ଆମେ ପ୍ରମାଣ କରିଦଉଛେ ଯେ ଆମେ ମଧ୍ୟ କେବଳ ଭିକାରୀ କରୁନେ, ଆମେ ମଧ୍ୟ ଚୋରି କରୁଛେ। ଯୋଉ ଜାତିର ଉତ୍କଳ ଗୌରବ ମଧୁବାବୁ ଗୋଟିଏ ଜୋତା ଖରାପ ହେଲା ବୋଲି ଉତ୍କଳ ଟ୍ୟାବେରିଟାକୁ ପ୍ରତ୍ୟେକ ସବୁକୁ ନେଇଗଲେ, ସମଗ୍ର ଜୋତାକୁ ପଡ଼ିଦେଲେ, ଅଷ୍ଟ୍ରେଲିଆକୁ ମୁଁ ଗୋଟିଏ କାନୁବାବୁ ନିୟମ ଅନୁସାରେ ସୂଚନା ଅଧିକାର ମାଗିଲେ ଡିପିସିଏଲ୍କୁ। ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ରିପୋର୍ଟକୁ ଉପସ୍ଥାପନ କରୁଛୁ, ଡିପିସିଏଲ୍କୁ ମଧ୍ୟ ଆମେ ଜଣେଇଛୁ ଯେ ଏ ପ୍ରସଙ୍ଗରେ ଭାଗ ନେବା ପାଇଁ ଏବଂ ପ୍ରସଙ୍ଗରେ ଆପଣଙ୍କ ପ୍ରତିକ୍ରିୟା ରଖିବା ପାଇଁ, କିନ୍ତୁ ଡିପିସିଏଲ୍ କେଉଁଠି ନା କେଉଁଠି ଦେଇଛି ଏବଂ ପୁରା ଘଟଣାକୁ ଯଦି ଆପଣ ଦେଖିବେ କେଉଁଠି ନା କେଉଁଠି ପୁରା ସ୍ପଷ୍ଟ ହେଉଛି ଯେ ଡିପିସିଏଲ୍ ଏ ପ୍ରସଙ୍ଗରେ କୌଣସି ଆଲୋଚନା କରିବା ପାଇଁ ଚାହୁଁନି। ଆଲୋଚନା କେମିତି କରିବୁ? ତା ମାନେ ଆପଣ କହିବେ ଯାଦୁଆ ଯାଦୁର ମଲମ ବିକୁ, ମଦୁଆ ନିଶା ନେବାର ବାନା ଧରୁ, ମୁଁ ବୁଝିପାରୁନି କେମିତି ଆଲୋଚନାକୁ କାହାକୁ ସମ୍ମୁଖୀନ ହେବେ। ଜଣେ ଚୋର ତାକୁ କହିବେ ସାଧୁ ପୋଷାକ ଦେଖେଇକିରି ରଞ୍ଜନ ପଣ୍ଡା ଅଛନ୍ତି। ମୁଁ ସଂକେତ ନେଇକି ତାପରେ ବ୍ରେକ୍ ଯିବା ପାଇଁ ଜିଲ୍ଲା ପ୍ରଶାସନ ରଞ୍ଜନ ନିରବ ରଞ୍ଜନ ଜାଣିବା ପାଇଁ ଚାହିଁବି ଯେ କାନୁବାବୁ ମାଗୁଛନ୍ତି ଯେ ପୁରା ସବିଶେଷ ତଥ୍ୟ, ଜଣେ ସାଧାରଣ ନାଗରିକ ସେ ଅଞ୍ଚଳର, କିନ୍ତୁ ଡିପିସିଏଲ୍ ଦଉନାହିଁ, ପୋଲିସ ଦଉଛି ତଥ୍ୟ ଯେ କିଭଳି ଭାବେ ଚୋରା କୋଇଲାକୁ ଜବତ କରାଗଲା, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ରଞ୍ଜନ? କହିବି ଯେ ପୋଖରୀର ତୋଟ ପଥର ଯଦି ଉର୍ଦ୍ଧ ସାଜି ପୋଖରୀ ସାରା ମାଛ ଖାଏ ତାହେଲେ ଭାଗ୍ୟକୁ ଦୋଷ ନ ଦେଇ କାହାକୁ ଦେବା? ଜିଲ୍ଲା ପ୍ରଶାସନ ଯେତେବେଳେ ପୋଲିସ ସିଜ୍ କଲା ଜିନିଷକୁ ଡିପିସିଏଲ୍କୁ ହସ୍ତାନ୍ତର କଲା ଏବଂ ଡିପିସିଏଲ୍କୁ ଆମର କାନୁବାବୁ ମାଗିଲେ ତଥ୍ୟ, ଡିପିସିଏଲ୍ ଦେଲା ନାହିଁ, ତ ପୋଲିସ ଆମକୁ ଦେଇଛି ଯେ ତଥ୍ୟ 3,115 ଟନ୍ କୋଇଲା ଜବତ କରାଗଲା। ଏଇଠି ପ୍ରଶ୍ନ ଉଠୁଛି ଯେ ସେ କୋଇଲାକୁ ଯେଉଁ ଆମର ଭଟତିରା ରେଲୱେ ଷ୍ଟେସନରେ ରହିଲା ଏବେ ସେଠି ନାହିଁ, ସେ କୋଇଲା ଗଲା କୁଆଡ଼େ, କେଉଁଠି ଗଲା, କିଏ ନେଲା, କାହିଁକି ନେଲା ଏବଂ କୋଉ କାରଣ ପାଇଁ ନେଲା? ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଏବେ ସମୟ ହେଉଛି ଛୋଟ ବ୍ରେକ୍ ର, ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରହିଛି। ଯେଉଁମାନେ ସୁରକ୍ଷାର ଦାୟିତ୍ୱ ରହୁଛନ୍ତି, ଯେଉଁମାନେ ମାଧ୍ୟମ ରହୁଛନ୍ତି ମାଲ ପରିବହନକୁ କିଭଳି ଭାବେ ସୁରକ୍ଷିତ ଭାବେ ଲୋକଙ୍କୁ ଯୋଗାଇ ଦେବା, ସେମାନେ ମାଲ ସବୁ କଥାରେ କ'ଣ ହାଇକୋର୍ଟକୁ ଯିବା ଦରକାର ନିହାତି? ଏବଂ ମଣିଷ କେତେବେଳେ ହାଇକୋର୍ଟକୁ ଯାଏ? ଯେତେବେଳେ ପ୍ରଶାସନ ପାଖରୁ ନ୍ୟାୟ ନ ପାଏ ବାଧ୍ୟ ହୋଇ ଜଣେ ହାଇକୋର୍ଟକୁ ଯାଏ। ପଇସା ଖର୍ଚ୍ଚ କରି ହାଇକୋର୍ଟରେ କେସ୍ ଲଢ଼ିବା କାହାରି ସାଧାରଣ ଜନତାଙ୍କର ଉଦ୍ଦେଶ୍ୟ ନୁହେଁ କି ସମୟ ନାହିଁ, କିନ୍ତୁ ଯେଉଁ ପ୍ରଶାସନ ରହିଛି ରାଜକୋଷର ଦରମାକୁ ନେଇ ଚଳୁଛନ୍ତି ସେମାନେ, ସେ ପ୍ରଶାସନ ଯଦି ତା ଦାୟିତ୍ୱ ଠିକ ଭାବରେ ନିର୍ବାହ କରନ୍ତା ତାହେଲେ ମଣିଷ କୋର୍ଟ ଦ୍ୱାରସ୍ଥ ହୁଅନ୍ତା ନାହିଁ। ଏବଂ ସେହି ପରିସ୍ଥିତିରେ ଯେତେବେଳେ ପ୍ରଶାସନ ଅଛି, ଡିପିସିଏଲ୍ର ସିକ୍ୟୁରିଟି ଗାର୍ଡ ଅଛନ୍ତି, ଟ୍ରେନ୍ର ଷ୍ଟାଫ୍ ଅଛନ୍ତି ଏବଂ ସେ ଟ୍ରେନ୍ କୋଉଠି ରହିବାର ଆବଶ୍ୟକତା ନାହିଁ, ସିଧା ଧାମରାରୁ ବାହାରିଲେ ଭଦ୍ରକ ଷ୍ଟେସନରେ ପହଞ୍ଚିବେ, ମଝିରେ ଟ୍ରେନ୍କୁ ସ୍ଲୋ କରାଯାଉଛି ଜାଣିଶୁଣି ଏବଂ ପୋଲିସ ଜାଣିଶୁଣି ଚାହିଁକି ଶୋଇଯାଉଛି ଏବଂ ସେହି ସମୟରେ ଲୁଟେରାମାନେ ଲୁଟ୍ କରୁଛନ୍ତି ଏବଂ ସେ ଲୁଟ୍ ଅର୍ଥକୁ ଭାଗବଣ୍ଟା ହୋଇଯାଉଛି, ଡିପିସିଏଲ୍କୁ ଯାଉଛି, ପୋଲିସ ପ୍ରଶାସନକୁ ଯାଉଛି, ସମସ୍ତେ। ଜିଲ୍ଲା ପ୍ରଶାସନ ଠିକ୍ ନୁହେଁ, ଜିଲ୍ଲା ପ୍ରଶାସନ ଯଦି ଠିକ୍ କାମ କରନ୍ତା ତାହେଲେ ଏସବୁ ଜିନିଷ ହୁଅନ୍ତା ନାହିଁ। ଜିଲ୍ଲା ପ୍ରଶାସନ ଖାଲି ଡିପିସିଏଲ୍ ଧାମରା ପୋର୍ଟ ନୁହେଁ, ପ୍ରତ୍ୟେକ ବିଭାଗ, ଶିକ୍ଷା ବିଭାଗ ହଉ କି ସେ କୃଷି ବିଭାଗ ହଉ, ସବୁ ବିଭାଗରେ ଦୁର୍ନୀତି ଓତପ୍ରୋତ ଭାବେ ଜଡ଼ିତ, ଲାଞ୍ଚ ନଦେଲେ କାମ ହୁଏନି ଏବଂ ସବୁ ବିଭାଗରେ ଦୁର୍ନୀତି ଚାଲିଛି, ତାକୁ ପ୍ରତିବାଦ କରିବା ପାଇଁ ସାଧାରଣ ଜନତା ପାଖରେ ଶକ୍ତି ନାହିଁ। ଯଦି କେହି ପ୍ରତିବାଦ କରୁଛି ତାହେଲେ ତାକୁ ଘଣ୍ଟ ଘୋଡ଼ାଇ ଦିଆହଉଛି ନାନା ପ୍ରକାର ଭୟ ଦେଖେଇ। ନାଇଁ, ପୁରା ଘଟଣା ଏମିତି ଯେ କୋଇଲା ଯେଉଁମାନେ ଚୋରି କରୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାହଉଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ କିଭଳି ଭାବେ ଚୋରିକୁ ରେଡ୍ କରାଯିବ ପୋଲିସ ମାଧ୍ୟମରେ, ପୋଲିସ କିଭଳି ଭାବେ ଚୋରି କୋଇଲାକୁ ଧରିବ ସେଥିପାଇଁ ମଧ୍ୟ ଡିପିସିଏଲ୍ର ସାମ୍ନାକୁ ଆସୁଛି। ଏଇଥିପାଇଁ ଯେ ପୋଲିସ ଜବତ କରିବ ଚୋରି କୋଇଲାକୁ ଏବଂ ଡିପିସିଏଲ୍କୁ ହସ୍ତାନ୍ତର କରିବ ଏବଂ ଡିପିସିଏଲ୍ ଏହାକୁ କୌଣସି ନିୟମ ନ ମାନେ, କୌଣସି ନିୟମ ନଥାଏ, କୌଣସି ଟେଣ୍ଡର ନ କରିକି ସିଧାସଳଖ ମାଫିଆମାନଙ୍କୁ ଟେକିଦେବ, ଯାହାର ତଥ୍ୟ ଏବଂ ଯାହାର ସବିଶେଷ ତଥ୍ୟ ଡିପିସିଏଲ୍ ପାଖରେ
ନାହିଁ ଏବଂ ଲୁଚିବା ପାଇଁ ମଧ୍ୟ ଡିପିସିଏଲ୍ ଚେଷ୍ଟା କରୁଛି ସୁଧୀର ବାବୁ ଅଛି କିନ୍ତୁ ସେମାନେ ଦେଉନାହାନ୍ତି ସୁଧୀର ବାବୁ ନାହିଁ ଡିପିସିଏଲ୍ ଯେଉଁ ହେଇଛି ସେ କ'ଣ ଓଡ଼ିଶାବାସୀଙ୍କର ହିତ ପାଇଁ ହେଇଛି ସେ କେବଳ ଦେଖାଇ ଦିଆଯାଉଛି ଅଞ୍ଚଳରେ ଗୋଟେ ବନ୍ଦର କରାଗଲା ଏ ବାଟ ଦେଇ ଯିବ ଜିନିଷ ବାଟ ଦେଇ ଆସିବ ଜିନିଷ ତେଣୁ ସେମାନେ ତାଙ୍କ ପଣି ପାଇବେ ଲାଞ୍ଚ ଦ୍ୱାଚରି ସବୁ ବଢ଼ିବ ଏବଂ ସରକାର ତା ଦେହରେ ପାଟ୍ରୋନାଇଜ୍ କରିବେ ମାନ୍ୟବର ହାଇକୋର୍ଟ ଯୋଉ ତଦନ୍ତ ରିପୋର୍ଟ ଦେଲେ କାହାକୁ ଦେଲେ କଲେକ୍ଟର ଏସ୍ପି ଦେଲେ କଲେକ୍ଟର ଏସ୍ପି ସେମାନେ ଅଛନ୍ତି ଡିପିସିଏଲ୍ ଭାଗ କ'ଣ ସେ ସବୁ ଜାଗା ନେଇଯାଉଛି ସେ କଲେକ୍ଟରଙ୍କୁ ଏସ୍ପି ହିଁ ଦଉଛି ଭାଗ ଆବଶ୍ୟକତା ହେଲେ ରାଜନୈତିକ ଲୋକମାନେ ଯିଏ ଦେଖିବା କଥା ଜଗିବା କଥା ରାଜ୍ୟର ସ୍ୱାର୍ଥକୁ ଯାହା ଭାଇନା କହିଲେ ଜଗିବା କଥା ସେମାନେ ତା ଦେହରେ ବି ଭାଗ ଅଛନ୍ତି ଏମ୍ପି ଏମ୍ଏଲ୍ଏ ସରପଞ୍ଚ ମାନ୍ୟବର ହାଇକୋର୍ଟ ଯେତେବେଳେ ଦେଲେ ଭାଗ୍ୟକୁ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଯେଉଁମାନେ ଆର୍ଟିଆଇ ଆପ୍ଲିକେସନ କରୁଛନ୍ତି ମାଫିଆମାନେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି ତା ସତ୍ତ୍ୱେ ମଧ୍ୟ କିଛି ଲୋକ ସ୍ୱାଧୀନ ଚେତା ଲୋକ ଅଛନ୍ତି ନିଜ ଜୀବନକୁ ବିପନ୍ନ କରି ମଧ୍ୟ ଆପ୍ଲାଇ କରୁଛନ୍ତି ସାମ୍ନାକୁ ଆସିଛି କାନୁ ବାବୁଙ୍କ ଉପରେ ମଧ୍ୟ ଆକ୍ରମଣ ଯୋଜନା କରୁଛି ଯେ କାନୁ ବାବୁ କାହିଁକି ବିରୋଧ କରୁଛନ୍ତି ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି କାନୁ ବାବୁ ବି ଭୟଭୀତ ଅଛନ୍ତି ତେଣୁ ସୂଚନା ଅଧିକାର ଆଇନ ବି କମିଶନର ନାହାନ୍ତି ମେମ୍ବର ନାହାନ୍ତି ଯୋଉ ଜୁଡିସିଆରି କେବଳ ହାଇକୋର୍ଟ ମାନ୍ୟବର ହାଇକୋର୍ଟକୁ ଛାଡିଦେଲେ ଟ୍ରିବ୍ୟୁନାଲ ଠୁ ଲଗେଇ ତଳକୁ ଯୋଉ କମିଶନର ମାନଙ୍କୁ ହଉଛି କାହା ପୋଷ୍ଟ ଫିଲ୍ଅପ୍ କରାଯାଉନି ଇଣ୍ଟେନ୍ସନାଲି କାରଣ ଆନ୍ତର୍ଜାତିକ ଚାପରେ ସରକାର ଯେହେତୁ ପୁରା ଘଟଣାକୁ ଆପଣ ଯଦି ପ୍ରଥମରୁ ଘଟଣାକୁ ଆପଣ ଯଦି ଦେଖିବେ ଯେ ମାଲ ଆସିବ ବିଦେଶରୁ ଏବଂ ପରିବା ନମ୍ବର ସିଧାସଳଖ କମ୍ପାନୀ ପାଖକୁ ଯିବ ରେଲୱେ ଯୋଗେ ଏବଂ ପୋର୍ଟରୁ ରେଲୱେ ଏବଂ ଗଲାବେଳେ ରେଲୱେ ସହିତ ମଧ୍ୟ ଏଭଳି ସମଝୋତା ହେଇଛି ଏବଂ ଯୋଉ ସୁରକ୍ଷା କର୍ମୀ ଅଛନ୍ତି ସେଠି ସେମାନଙ୍କ ସିକ୍ୟୁରିଟି ଗାର୍ଡ ଅଛନ୍ତି ସେମାନଙ୍କ ସହିତ ଏଭଳି ସମଝୋତା ହେଇଛି ଯେ ଯେଉଁମାନେ ସେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ କିଭଳି ଭାବେ କୋଇଲାକୁ ଅତି ସହଜରେ ଚୋରି କରିପାରିବେ ସେଥିପାଇଁ ବ୍ୟବସ୍ଥା ସେଥିପାଇଁ ସୁବିଧା ସୁଯୋଗ ବି ଦିଆଯାଉଛି ପ୍ରଶାସନ ତରଫ ଯୋଉ କଥା ବିପ୍ଳବ ବାବୁ କହୁଥିଲେ ଯେ ସେଥିପାଇଁ ପୁରା ଯୋଜନା ତିଆରି ହେଉଛି କିନ୍ତୁ କୋଇଲା ପୋଲିସ ରେଡ୍ କରୁଛି କୋଇଲା ଚୋରି କରୁଛନ୍ତି ସେମାନଙ୍କ ପାଖରୁ ପୋଲିସ ରେଡ୍ କରୁଛି ପୋଲିସ ଜବତ କରୁଛି ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ହସ୍ତାନ୍ତର କରୁଛି ଡିପିସିଏଲ୍ ଏବଂ ଡିପିସିଏଲ୍ କୋଉଠି ରଖୁଛି ଏବଂ ସେ କହିଲା ବର୍ତ୍ତମାନ ସ୍ଥିତାବସ୍ଥା କ'ଣ ଅଛି ଡିପିସିଏଲ୍ ପାଖରେ ତଥ୍ୟ ନାହିଁ ଏଇଥିପାଇଁ ସେ ଡିପିସିଏଲ୍ ତଥ୍ୟ ଦେବା ପାଇଁ ଚାହୁଁ ତୁ କଥାଟା ଶୁଣ ଗୁଡ଼ ଯିଏ ରଖେ ଗୁଡ଼ ହାଣ୍ଡିଟା ରଖେ ଗୁଡ଼ ହାଣ୍ଡି ରଖିଲା ମାନେ ଜନ୍ଦା ନିଶ୍ଚିତ ଲାଗିବ ପିମ୍ପୁଡ଼ି ନିଶ୍ଚିତ ଲାଗିବ ଖାଉଙ୍କର କଥା କ'ଣ କେମିତି ପିମ୍ପୁଡ଼ି ନ ଲାଗିବେ ଜନ୍ଦା ନ ଲାଗିବେ ଆଚ୍ଛା ଯଦି ଇଏ ନିଜେ ଅବଚେତନ ହବ ଏବଂ ଜନ୍ଦାଠୁ ଆରମ୍ଭ କରିକି ପିମ୍ପୁଡ଼ି ହବ ତାକୁ କି କହିବ ଏକ ଦ୍ୱିତୀୟ କଥା ହେଲା ଖାଲି କ'ଣ ସେଠି ଯେ ବିରୋଧୀ ଦଳ ଆଉ ବା ନିଷ୍କ୍ରିୟ ଆମର ଯୋଉ ଗଣମାଧ୍ୟମ ଭାଇ ବେଳେ କହୁଥିଲେ ତମେ ଆଜି ଆଲୋଚନା କରୁଛ ଆଉ କିଏ ଆଲୋଚନା କରୁଥିଲ ଆମର ଯୋଉ ଗଣମାଧ୍ୟମ ତାମାନେ ସିଏ ବି ଭାଗ ନଉଛନ୍ତି ଛାପା ଗଣମାଧ୍ୟମ ଦୃଶ୍ୟ ଶ୍ରାବ ଗଣମାଧ୍ୟମ ପ୍ରତିନିଧି ମାନେ ଏବେ ତାଙ୍କର ଏବେ ହିତାଧିକାରୀ ନେତା ମଧ୍ୟ ନେତା ଅଛନ୍ତି କହିଦେଇଛି ଶାସକ ଦଳ ତ ତା ଦେହରେ ଅଂଶୀଦାର ମାତ୍ର ବିରୋଧୀ ଦଳ ଯେ ଛିଟିକା ପାଉନି ଇଏ ମାନେ ତୁଳସି ଇଏ ଦଳେ ଲୁଟେରା ଡକାଏ ରାଜ୍ୟଟାକୁ ବୋତାମ କରୁଛନ୍ତି ରାଜ୍ୟ ଏପରିକି ଆପଣ ଦେଖନ୍ତୁ ଆଜି ଆମେ ଆଲୋଚନା କରୁଛେ ମୁଁ ତ ଧନ୍ୟବାଦ ଦେବି ଆପଣଙ୍କ ଦୃଶ୍ୟ ସାର ଗଣମାଧ୍ୟମକୁ ଆଲୋଚନା ହଉଛି କଥାଟା ହଉଛି ବ୍ରିଟିଶ ସରକାର ହଉ ବା ଆଉ ୟା ପୂର୍ବରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ହଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ମୋଗଲ ଶାସନ ହଉ ଏମାନେ ଯାହା ଚୋରି କରୁଥିଲେ ମାଟି ଉପର ଜିନିଷ ଚୋରି କରୁଥିଲେ ସୁନା ରୂପା ହୀରା ନୀଳା ମୋତି କହିଲେ ନେଉଥିଲେ ବର୍ତ୍ତମାନ ସ୍ୱାଧୀନ ଭାରତରେ ଓଡ଼ିଶାର ମାଟି ତଳ କେମିତି ଲୁଟ୍ ହବ ସେଥିପାଇଁ ଦଳେ ଲୁଟେରାଙ୍କୁ ସେମାନେ ନିଯୁକ୍ତି ଦେଇଛନ୍ତି ଶାସନ କ୍ଷମତା ନାଁରେ ଲୋକ ଚରିତ୍ର ଯେହେତୁ ଭିକାରୀ ଚରିତ୍ର ତମେ ୟାକୁ ଭିକ ଦେଇଦିଅ ୟାକ ମତ ନେଇ ଆସ ମାଟି ଖୋଳିକି ଚୋରି କର ଆଉ 30 ବର୍ଷ ପରେ ଏହା ଇଥୋପିଆ ଓଡ଼ିଶାଟା ଇଥୋପିଆ ଆଉ ତେଣୁ ଗୋଟିଏ ଲାଭ ରାଜ୍ୟ ସରକାର ଲୋକଙ୍କୁ ଭୁଆ ବୁଲାଇବା ପାଇଁ 5 ଟଙ୍କିଆ ଡାଲ ଭଡ଼ା ଦିଅ ଆଉ ଚାଉଳ ଡିପିସିଏଲ କଥା ଡିପିସିଏଲ ପଛରେ କିଏ ଅଛି ଏକଦମ ସରକାର ସରକାର କିଏ ସରକାର ନୁହଁ ତା ପଛରେ କିଏ ଅଛି ଲୁଟେରା କୋଉ ଲୁଟେରା ନା
ପ୍ରଶାସନ ଭଡ଼ାଟିଆ ଗୁଣ୍ଡା। ତମର ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟ ଦେଲା ଯେ ପୁଲିସ କି କଣ କହିଲା, ସେ କହିଲା ଖାକି ପୋଷାକ ପରିହିତ ସୁସଂଗଠିତ ଗୁଣ୍ଡା ଏବଂ ଲୁଟେରା ବାହିନୀ। ଇଏ ତ ମୋ ମତ ନୁହେଁ, ଇଏ ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟର ମନ୍ତବ୍ୟ। ଦ୍ୱିତୀୟ କଥା ହେଲା, ଏଇ କଥାଟିଏ ଯଦି ଏଇଠି ଆଜିକାଲି ମଧ୍ୟ ସୁଧୀର ବାବୁ ମୋ ସହିତ ଏକମତ ରହିପାରନ୍ତି, ଆଜି ମଧ୍ୟ ସ୍ଥିତି ଏଭଳି ହେଇଛି ନ୍ୟାୟାଳୟ ମଧ୍ୟ କିଙ୍କର୍ତ୍ତ ବିମୁଢ଼ ବରଂ ଚାହୁଁଛି ୟାଙ୍କ ସହିତ ସହଯୋଗ କରି ଆମେ ବି କିଛି ଆମକୁ ଶୁଣ ତାଙ୍କର ହେଇଛି କଣ, ସେମାନେ ଅସ୍ପୃଶ୍ୟ। ଆରେ ବାବୁ, ତମ ନ୍ୟାୟାଳୟ ବିରୁଦ୍ଧରେ କହିଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ, ବିଧାୟକ ବା ମନ୍ତ୍ରୀ ଫତ୍ରୀ କହିଲେ ତମର କଣ ଆସିବେ, ମାନହାନି କେସ୍। ସାଧାରଣ ଲୋକଟି ଇଏ କାହ୍ନୁ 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 ବାବୁଟି ଇଏ କରିବ କଣ? ଆଜି ତମେ ଆଇନ କଲ, ସୂଚନା ଅଧିକାର ଆଇନରେ ତମେ ଦବାକୁ ବାଧ୍ୟ, କାହିଁକି ଦେଲନି? ତାକୁ ଯେତେବେଳେ ଦେଲନି, ସେ ଯେତେବେଳେ ଉଚ୍ଚ ନ୍ୟାୟକୁ ଦେଇଛି, ନିର୍ଦ୍ଧିଗ୍ରସ୍ତ ଅଫିସରଙ୍କୁ ଯଦି କେସ୍ ଦିଆଯିବ ସେଥିପାଇଁ ପରମିଶନ, ଗୋଟେ ବଡ ସାଧାରଣ ଜନତାକୁ ଯେତେବେଳେ କେସ୍ ଦିଆହବ ସେତେବେଳେ ପରମିଶନ ନାହିଁ, ସେ ନ୍ୟାୟରେ ଡିଫିସିଆଲ ବାସ୍ତବରେ କୋଇଲା ପରିବହନର ସୁରକ୍ଷା ଯୋଉ ଦାୟିତ୍ୱ ନେଇଛି, କେତେ ପରିମାଣର ସଠିକ ଦାୟିତ୍ୱ ତୁଲାଉଛି, ଏହାକୁ ତର୍ଜମା କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। କିନ୍ତୁ ଏଠି ପୁରା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି, ଡିଭିଜନ ଯାହା କରିପାରିବ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି। ରଞ୍ଜନ ଆଜ୍ଞା, ଡିଭିଜନ ଚାହୁଁଛି କୋଲା ଚୋରା କାରବାର ହଉ ଏବଂ ଆମେ ମାଲାମାଲ ହଉ, ଜିଲ୍ଲା ପ୍ରଶାସନ ଡିଭିଜନ ଏବଂ ଯୋଉ ଆମର ସିକ୍ୟୁରିଟି ଡିପାର୍ଟମେଣ୍ଟ ଏସ୍ଆଇଏସ୍ ସିକ୍ୟୁରିଟି ଡିପାର୍ଟମେଣ୍ଟ ସେ ଯୋଉ ନେଇଛନ୍ତି ସଂସ୍ଥା, ଯେ ଭଦ୍ରକ ଠାରୁ ଧାମରା ପର୍ଯ୍ୟନ୍ତ ସେ ସଂସ୍ଥା ସବୁ ଛକ ଭାଇ ସିକ୍ୟୁରିଟି ଅଛନ୍ତି, ତାପରେ ବି କୋଇଲା ଚୋରି ହେଉଛି, ସବୁ ଜାଗାରେ ସିକ୍ୟୁରିଟି ଅଛନ୍ତି, ସମସ୍ତଙ୍କର ଏଠି ଗୋଟେ ମଧୁଚନ୍ଦ୍ରିକା ଅଛି ଯୋଉଟାକି କେହି କାହାକୁ କିଛି ବାରଣ କରିବାର ନାହିଁ। ଏବଂ ଜିଲ୍ଲା ପ୍ରଶାସନ ଏ ବାବଦ ଯୋଉ କୋଇଲାକୁ ଭଦ୍ରକ ପୋଲିସ ସିଜ୍ କଲେ, ବିଭିନ୍ନ ଆମେ ଆର୍ଟି ଆକ୍ଟରେ ମାଗିକି ଯୋଉ କୋଇଲା ଗୁଡ଼ାକ ସିଜ୍ ହେଲା 3115 ଟନ୍ କୋଇଲା, ତାକୁ ଡିପିସିଏଲକୁ ଜିମା ଦିଆଗଲା, ଭଟଚିରା ରେଲୱେ ଷ୍ଟେସନରେ ରହିଲା, କିଏ କେତେବେଳେ ବିକିଲା, କାହିଁକି ବିକିଲା, ସେ ଟଙ୍କା କୁଆଡ଼େ ଗଲା? ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଆମର ବିପ୍ଳବ ବାବୁ କହୁଥିଲେ, ପ୍ରଥମେ ଯେତେବେଳେ ଆମର ଗୋଟେ ପାସେଞ୍ଜର ଟ୍ରେନ୍ ପାଇଁ ସ୍ଥାନୀୟ ଅଞ୍ଚଳର ଜଣେ ଶ୍ରମିକ ନେତା ଏବଂ ସିପିଏମ୍ ତରଫରୁ ମାନପତ୍ର ଦିଆଯାଇଥିଲା ଯିଏକି କଲେକ୍ଟରଙ୍କୁ, ଯେ ଏଠି ଗୋଟେ ପାସେଞ୍ଜର ଟ୍ରେନ୍ ହଉ, ଅର୍ଥାତ୍ ପାସେଞ୍ଜର ଟ୍ରେନ୍ ହେଲେ ସବୁବେଳେ ଲୋକ ଯିବା ଆସିବା କରିବେ, ସବୁବେଳେ ଲୋକ ତଳ ରହିବେ, ଆପଣଙ୍କର ପୋଲିସ ରହିବ, ତେଣୁ ଆଉ କୋଇଲା ଚୋରି ହେଇପାରିବ ନାହିଁ, ଲୋକମାନେ ଟିକେ ଭୟ କରିବେ, କୋଇଲା ପତ୍ର ନେବେ ନାହିଁ। ରଞ୍ଜନ, ଏଠି ଏକଥା ବି ସନ୍ଦେହ କରାଯିବ ଯେ କେଉଁଠି ନା କେଉଁଠି ପୋଲିସ ବେଥରେ ସମ୍ପୃକ୍ତ ଅଛି? ନିଶ୍ଚିତ, କାହିଁକି ନାହିଁ, ପୋଲିସ ଜବାବ କରୁଛି କହିଲା ଏବଂ ଡିଭିଜନକୁ ହସ୍ତାନ୍ତର ପୋଲିସ ଭିତରେ ଯୋଉ ମଧୁଚନ୍ଦ୍ରିକା, ଏ କଥା ମଧ୍ୟ ସାମ୍ନାକୁ ଆସିଲା। ଏଠି ନାମକୁ ମାତ୍ର ଯୋଉ 3115 ଟନ୍ କୋଇଲା ହେଇଛି, 3115 ନୁହଁ, ଆମେ ଯୋଉ ପବ୍ଲିକ ଠାରୁ ନେଇଛୁ, ଏଟା 50,000 ଟନ୍ କୋଇଲା ଏବେ ବି ମଧ୍ୟ କେବଳ ନାମକୁ ମାତ୍ର ଆଜ୍ଞା, ଏବେ ବି ମଧ୍ୟ ଖୋଲା ବଜାରରେ ବର୍ତ୍ତମାନ କୋଇଲା ବିକ୍ରି ଚାଲିଛି, ଯାହାର ନଜିର ମଧ୍ୟ ପୋଲିସ ଥିଲେ ମଧ୍ୟ ନିରବ ଦେଶ ସାଜୁଛି। କାହିଁକି ସବୁ ତତ୍ତ୍ୱ ଏକଦମ ସିଧାସଳଖ, ଯେଉଁମାନେ ଚୋରି କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ପେଟ ପାଇଁ ଚୋରି କରୁଛନ୍ତି କେଉଁଠି ନା କେଉଁଠି, ସେମାନଙ୍କ ଉପରେ ସିଧାସଳଖ ବୋଳି ଦିଆଯାଉଛି, କିନ୍ତୁ ବଡ଼ ବଡ଼ ମାଫିଆ ମାନେ ଖସି ଯାଉଛନ୍ତି। ଭଦ୍ରକ ଜିଲ୍ଲାରେ ଯେତେବେଳେ ସ୍ୱପ୍ନ ଆସିଲା ଭଦ୍ରକ, ସେତେବେଳେ ଭଦ୍ରକ ବାସୀଙ୍କ ମନରେ ଖୁସି ଆସିଲା ଯେ ବନ୍ଦର ହବ, ଆମେ କିଛି ଖୁସି ପାଇବୁ, କିନ୍ତୁ ବନ୍ଦର ହବା ଦ୍ୱାରା ଏଠି ଚୋର ସଂଖ୍ୟା ବୃଦ୍ଧି ପାଇଲା, ମଦୁଆ ସଂଖ୍ୟା ବୃଦ୍ଧି ପାଇଲା, ଏବଂ ଡିପିସିଏଲ କେତେକ ଗୁଣ୍ଡା ବଦମାସ ମାନଙ୍କୁ ଧରି ଏବଂ ପ୍ରଶାସନ ଅଧିକାରୀଙ୍କୁ ହାତ ବାରିଶି କରି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ କରୁଛନ୍ତି ସାଧାରଣ ଲୋକମାନଙ୍କୁ। ମଦ୍ୟପ ସଂଖ୍ୟା ଯେଉଁମାନେ ବିସ୍ଥାପିତ ହୋଇଥିଲେ ସେମାନଙ୍କ ପାଇଁ ମଧ୍ୟ କିଛି ନାହିଁ। ପାରାଦୀପ ଯାହା ତମ ପାଖକୁ ଆସିଲା, ପାରାଦୀପ ବର୍ତ୍ତମାନ ଧର୍ମ ଶୁଣନ୍ତୁ, ସେମାନେ ଚାହାନ୍ତି ଲୋକ ଏହା ହୁଅନ୍ତୁ, କାରଣ ଲୋକ ଭିକାରୀ ହୁଅନ୍ତୁ, ଚୋର ଖଣନ୍ତୁ, ଏଇଠାରେ କୋଟି କୋଟି ଚୋରି କରିବ। ବିପ୍ଳବ, ଯେତେବେଳେ ଧାମରା ପୋର୍ଟ ତିଆରି ହେଲା, ସେ ଅଞ୍ଚଳର ଯୋଉ ସାଧାରଣ ଜନତା ଯୋଉମାନେ ଯୋଉମାନଙ୍କର ଜମି ଯାଇଛି ରେଲୱେରେ, ସେମାନଙ୍କ ଭିତରେ ଏହା ଆଶା ସଞ୍ଚାର ଥିବ ଯେ କମ୍ ସେ କମ୍ ଏ ପୋର୍ଟ ହେଲା ପରେ
ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହବ ସବୁଆଡେ କିନ୍ତୁ ବାସ୍ତବ ଚିତ୍ର ଏହା ଯେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇନାହିଁ ଯେଉଁଥିପାଇଁ ସେମାନେ ଚୋରି କରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଏହି ଚୋରିର ଫାଇଦା ନେବା ପାଇଁ ପୋଲିସ ଏବଂ ଡିପିସିଏଲ ଭିତରେ ଯେଉଁ ମଧୁଚନ୍ଦ୍ରିକା ଏକଥା ମଧ୍ୟ ସାମ୍ନାକୁ ଆସୁଛି ଏଇଥିପାଇଁ ଯେ ପୋଲିସ ଜବତ କରୁଛି ଡିପିସିଏଲକୁ ହସ୍ତାନ୍ତର କରୁଛି ଡିପିସିଏଲ ସେ କହିଲା କ'ଣ ରାତାରାତି କୁଆଡ଼େ ଗାୟବ କରିଦେଉଛି ଡିପିସିଏଲ ପାଖରେ ତଥ୍ୟ ରହୁନାହିଁ ସହରୀକରଣ ହେଲେ ଯେତେବେଳେ ସହରୀକରଣ ହୁଏ ସେତେବେଳେ ସେ ଅଞ୍ଚଳର ଅଧିବାସୀମାନେ ଖୁସି ହୁଅନ୍ତି ଏଇଥିପାଇଁ ଯେ ସହର ବଢ଼ିବ ରୋଜଗାର ବଢ଼ିବ ଆମେ ଚାକିରି ନ କଲେ ବି ସରକାରରେ ଆମେ ଯେକୌଣସି ବାଟେ ପେଟ ପୋଷିପାରିବା କିନ୍ତୁ ସେ ପେଟ ପୋଷିବାର ମାଧ୍ୟମ ସାଧୁତା ଉପାୟରେ ହେବା ଉଚିତ ଏବଂ ସେ ସାଧୁତା ଉପାୟକୁ ଅବଲମ୍ବନ କରିବା ପାଇଁ ପ୍ରଶାସନ ସେମିତି କିଛି ସୁବିଧା ଲୋକାଲ ଲୋକଙ୍କୁ ଦେଲା ନାହିଁ ଏକଦମ ବାହାର ଲୋକଙ୍କୁ ଆଣିକି ଚାକିରି ଦେଇଛି ଯଦି ଭଦ୍ରକ ମୁଖ୍ୟ ସହରରେ ଭଦ୍ରକ ହେଡକ୍ୱାର୍ଟରରେ ଆମେ ଦେଖିବା ତାହେଲେ ବାହାରର ଲୋକ ଆସି କିଛି ହିନ୍ଦୀ ବଙ୍ଗଳା ଇଂଲିଶରେ କଥାବାର୍ତ୍ତା କରୁଛନ୍ତି ଯୋଉମାନେ କି କ'ଣ ନା ଧାମରା ପୋର୍ଟ ବିଷୟରେ ସୁନୀଲ ବାବୁ ଇଏ କେବଳ ଧାମରା ନୁହଁ ଆପଣଙ୍କର ଅଣ ଓଡ଼ିଆ ମାଫିଆ ମାନେ କ'ଣ ତାଳଚେରକୁ ନିୟନ୍ତ୍ରଣ ଓଡ଼ିଶାରେ ଭର୍ତ୍ତି ହେଇଛି ଶୁଣନ୍ତୁ କଥା ହଉଛି ଗୋଦର ଗୋଡରେ ମାଉସ ଲାଗିଲେ ଦେହର କି ଶୋଭା ଭଳି ଗୋଦର ଗୋଡରେ ଆହୁରି ମାଉସ ଲାଗିବ ସେ କଣ ଦେହର ସୌନ୍ଦର୍ଯ୍ୟ ବୃଦ୍ଧି କରିବ ଚୋର ମାନଙ୍କର ସଂଖ୍ୟା ବୃଦ୍ଧି ପାଇଲେ ଗୋଟେ ରାଷ୍ଟ୍ରର ଆସିବ କେମିତି ତମେ ମାନେ ପୁରା ଚୋର ମାନଙ୍କୁ ନିମନ୍ତ୍ରଣ କରୁଛ ତମେ ଆସ ଆମେ ବହୁତ ଲୁଟୁଛୁ ଆଞ୍ଚଳିକ ଲୋକଙ୍କୁ ନିଯୁକ୍ତି ନାହିଁ ବାହାର ଲୋକଙ୍କୁ ନିଯୁକ୍ତି ଆଞ୍ଚଳିକ ଲୋକ କେବଳ ନିଯୁକ୍ତି ପାଇଛନ୍ତି କୋଉଠି କୋଇଲା ଉଠେଇବେ ଏସବୁ ଜିନିଷ ଆଞ୍ଚଳିକ ଲୋକମାନଙ୍କ ପାଇଁ ସୁବିଧା କିଛି ନାହିଁ କେବଳ ଏତିକି ହେଇଛି ଜମି ଦେଲେ ବାସଭଡ଼ା ହେଲେ ସବୁ ହେଲେ ଏବଂ ଆଉ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଯୋଉ ବନ୍ଧଟିଏ ହେଲା ରେଲୱେ ଲାଇନ ଗଲା ଯାହାଫଳରେ କି ବନ୍ୟା ଆଶଙ୍କା ବଢ଼ିଗଲା ଆଞ୍ଚଳିକ ଲୋକମାନେ ନିରବ କାହିଁ ଅଛନ୍ତି ନିରବ ଏଇଥିପାଇଁ ଯଦି କୁହନ୍ତୁ କାହ୍ନୁ ପଲେଇ ଯୋଉ କଥାଟି କଲେ ଯଦି କାହ୍ନୁ ପଲେଇଙ୍କ ସମର୍ଥନରେ ସେ ଅଞ୍ଚଳ ଲୋକମାନେ ଯାଇକି ଡିପିସିଏଲର ସେ କର୍ମଚାରୀଙ୍କୁ ତମେ ସୂଚନା ଦେବାକୁ ବାଧ୍ୟ ଏଇ ଡିସେମ୍ବର ମାସରେ ଗୋଟେ ସ୍କୁଲ ଶିକ୍ଷା ଜିଲ୍ଲାର ଦୁର୍ନୀତି ସେ ଦୁର୍ନୀତି ଉପରେ ମୁଁ ସବୁ ପ୍ରକାର ଦୁଇ ମାସ ଆଗରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ମନେ ଶୁଣନ୍ତୁ ବିପ୍ଳବ ବାବୁ କୌଣସି ପ୍ରକାରରେ ଭୀରୁତା ଏକ ସହନଶୀଳ ନାହିଁ ଆଜ୍ଞା ସାଧାରଣ ଲୋକର ସେଥିପାଇଁ କହିବି ପ୍ରଦୁମ୍ନ ଶତପଥୀ ନୁହନ୍ତି ତେଣୁ ସାଧାରଣ ଲୋକମାନେ ଆପତ୍ତି କରିଛନ୍ତି ମୋର ଏଠି ପ୍ରଶ୍ନ ହେଲା ଯେ ଡିପିସିଏଲକୁ ହସ୍ତାନ୍ତର କରାଯାଇଛି ଦାମରା ପୋର୍ଟ ଦାମରା ପୋର୍ଟର ପରିଚାଳନା କିଭଳି ହେଉଛି ଏବଂ ଡିପିସିଏଲର କ'ଣ କାର୍ଯ୍ୟ କରୁଛି କିଭଳି କାର୍ଯ୍ୟ କରୁଛି ଏବଂ ଡିପିସିଏଲର ସ୍ୱଚ୍ଛତା ଅଛି ନା ନାହିଁ ତାକୁ ତର୍ଜମା କରିବା ଦାୟିତ୍ୱ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ କାହିଁକି ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର କେବଳ ଏମ୍ଏୟୁ ସାଇନ୍ କରିସାରିଲା ପରେ ଆପଣମାନଙ୍କୁ ସାଧାରଣ ଲୋକଙ୍କୁ ଭୁଣ୍ଡେଇଲେ ଆମେ ଗୋଟେ ବନ୍ଦର କଲୁ କିନ୍ତୁ ସେ ଯୋଉ ବନ୍ଦର ହେଲା ସେ ଗୋଟେ ସାଧାରଣ ଲୋକ ଉପକୃତ ହେବା ପରିବର୍ତ୍ତେ ଓଡ଼ିଶାର ଯୋଉ ମାଟି ତଳର ଜିନିଷ ଯାହା କହିଲେ ତା ଲୁଟ୍ କରିବା ପାଇଁ ରେଲ ଲାଇନଟା କରାହେଲା ବନ୍ଦରଟା କରାହେଲା ଲୋକାଲ ଲୋକଙ୍କର କଣ କାହିଁ ତମ ନେତା ଯୋଉ ଅକ୍ଷରରେ ପଢୁଛନ୍ତି ସେ ବନ୍ଦରକୁ କଣ ପଢୁଛନ୍ତି କଥା ଲୋକଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛତାକୁ ନେଇକି ଯୋଉ ଲୋକ ସ୍ୱପ୍ନ ଦେଖୁଥିଲେ ଆପଣଙ୍କ ଅଞ୍ଚଳରେ ସାଧାରଣ ଜନତା ଯୋଉ ସ୍ୱପ୍ନ ଦେଖୁଥିଲେ ଯେ ଧାମରା ପୋର୍ଟ ହେଲା ପରେ ସେ ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କ ଆର୍ଥିକ ସ୍ୱଚ୍ଛଳ ହେବ ତାହା ହିଁ ନାହିଁ ଲୋକ କିଭଳି ଭାବେ ଆର୍ଥିକ ସ୍ୱଚ୍ଛଳ ହେଇଛି ତା ପାଇଁ ଆପଣଙ୍କୁ ଦେଖେଇଲୁ ପୁରା ସ୍ପଷ୍ଟ ଚିତ୍ର ଆପଣ ଆପଣଙ୍କୁ ଦେଖେଇଛୁ ଯେ କିଭଳି ଭାବେ ଲୋକ ସିଧାସଳଖ ବାଧ୍ୟ ହଉଛନ୍ତି ଚୋରି କରିବା ପାଇଁ ଚୋରି କରୁଛନ୍ତି ମଧୁଆ ହେଉଛନ୍ତି ପୋଲିସ ସେମାନଙ୍କୁ ଗିରଫ କରୁଛି କିନ୍ତୁ ସେମାନେ ବିଦେଶ କୋଇଲାକୁ ଚୋରି କରିକି ଲୋକାଲ ମାର୍କେଟରେ ବିକ୍ରି ଯେତେବେଳେ ଠୁଳ କରୁଛନ୍ତି ପୋଲିସ ଜବତ କରୁଛି
ଏବଂ ଡିପିସିଏଲ୍ ଆଉ ପୋଲିସ କେଉଁଠି ନା କେଉଁଠି ଏହାର ଭାଗ ଉଠାଉଛନ୍ତି, ସାଧାରଣ ଜନତା ଜେଲ୍ ଭିତରକୁ ଯାଉଛନ୍ତି। ଡିପିସିଏଲ୍ ଯୋଉ କୋଇଲାକୁ ବିକ୍ରି କଲା, ଯୋଉ ପୋଲିସ ତାଙ୍କୁ ହସ୍ତାନ୍ତର କଲା, ପୋଲିସ ଜାଣିପାରିଲାନି। ଧାମରା ପୋର୍ଟର ଚେୟାରମ୍ୟାନ ହେଉଛନ୍ତି କଲେକ୍ଟର ଆଡିସି, ସେ ମଧ୍ୟ ଜାଣିପାରିଲେ ନାହିଁ। କାହିଁକି ଚୁପ୍, କଣ ପାଇଁ ଚୁପ୍ ରହୁଛନ୍ତି, ଏହାପରେ କଣ ଆକ୍ସନ ନେଇଛନ୍ତି? ଏବଂ ବାରମ୍ବାର ଏକଥାରେ ଅଭିଯୋଗ କରିବା ପରେ ମଧ୍ୟ ଇଭିନ୍ ବିସ୍ଥାପିତ ମାନେ ମଧ୍ୟ ବିଭିନ୍ନ ପ୍ରକାର ସମୟରେ ସେମାନେ ଆନ୍ଦୋଳନ କରିଛନ୍ତି। ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଭଦ୍ରକ ଜିଲ୍ଲାବାସୀଙ୍କୁ ଦିଆଯାଇଛି, ତା ଫଳସ୍ୱରୂପ କିଛି ହେଇନି। କିନ୍ତୁ ଓଡ଼ିଆ ଗଦା ଉପରେ ଯୋଉ ବିସ୍ଫୋରଣ ଆମର ଅଛି, ଯୋଉ ବୋମା ରହିଛି, ନିଶ୍ଚିତ ଦିନେ ଏଟା ବିସ୍ଫୋରଣ ହବ। ସାଧାରଣ ଜନତା ନିଶ୍ଚିତ ଘେର କରିବେ, ଦରକାର ପଡ଼ିଲେ ସେଠି ଟ୍ରେନ ଚଳାଚଳ ଅତ୍ୟାଚାର ପରିବର୍ତ୍ତନ ସୃଷ୍ଟି ହବ। ମୌଳିକ ସତ୍ୟକୁ ଆମେ ଯାଉ, ବାଧ୍ୟ ସାଧାରଣ ଲୋକମାନେ, ବାଧ୍ୟ ସାଧାରଣ ଲୋକମାନେ ଆଇନ ହାତ ମୁଠାକୁ ନେବେ। ମୌଳିକ ସତ୍ୟ ହେଲା, ମୌଳିକ ସତ୍ୟ ହେଲା, ପ୍ରଥମ ଶବ୍ଦ ହେଉଛି ଧାମରା ବନ୍ଧ ହେଲାନି। ଧାମରା ବନ୍ଧର ଇତିହାସ ହେଉଛି ବହୁତ ପୁରାତନ, ତାହା ଗୋଟେ ପୁନଃ ସଂସ୍କରଣ ହେଲା। ଭୁଲ, ଧାମରା ବନ୍ଧର ଥିଲା, ବନ୍ଧର ବହୁତ ଆଗରୁ ମାଛ ଧରା ଇତିହାସରେ ଯାହା ଯେବେ ଆସିଛି, ଏକ ଇଏ ପୁନଃ ସଂସ୍କରଣ, ଏଇଟା କାହିଁ ହେଉଛି? ଏ କାରଣ ହେଉଛି ଏ ଯୋଜନାବଦ୍ଧ ଭାବରେ ହବା ଅର୍ଥ ୟାକୁ ଘରୋଇକରଣ କରାଯିବ। ଆଦାନୀ ଆମ୍ବାନୀକୁ ଟେକି ଦେବା ପାଇଁ ଇଏ ଆଜ୍ଞା କ୍ଷତି ବର୍ତ୍ତମାନ ଇଏ କରେଇକି ମୁଖ୍ୟ ଉଦ୍ଦେଶ୍ୟ ଇଏ ହେଉଛି ଲୁଚିଛି ନା ଗୋଡ ଦେଇଛି ଖେଳା। ଦେଖନ୍ତୁ, ଲୁଟ୍ କରୁଛି ଡିପିସିଏଲ, ପୋଲିସ ଜବତ କରୁଛି, କିନ୍ତୁ ସିଧାସଳଖ ଏ ମାଲ ଚୋରିର ସିଧାସଳଖ ଦୋଷ ସିଧାସଳଖ ଯାଉଛି ସୃଷ୍ଟି। ସମସ୍ତେ ଭାବିବେ ଯେ ସାଧାରଣ ଜନତା ଚୋରି କରୁଛି। ଆଜ୍ଞା, ଆଖଣ୍ଡମଣିର ହୁଣ୍ଡି ଚୋରି ହେଲା, ସୁନା ଚୋରି ହେଲା, ତ ଚୋରି ହେଲା, ସେଠି ସିକ୍ୟୁରିଟି ଅଛି, ପୋଲିସ ଅଛି, କମିଶନ ସବୁ ଅଛନ୍ତି, ଚୋରି ହେଲା ଏବଂ ଚୋର ସିକ୍ୟୁରିଟି ବୋଲି କହୁଛନ୍ତି ଏବଂ ଧରିଲେ ଆପଣ କଲେ ତାକୁ ଏମିତି ପିଟିଲେ ପୋଲିସ, ଯାହାଫଳରେ ସେ ମୃତ୍ୟୁ ବରଣ। ପରିବେଶ ଏଭଳି ସୃଷ୍ଟି କରାଯାଉଛି ଯେ ଡିପିସିଏଲ ସ୍ୱଚ୍ଛ, ପୋଲିସ ସ୍ୱଚ୍ଛ, ଏବଂ ଯୋଉମାନେ ସାଧାରଣ ଜନତା ଚୋରି କରୁଛନ୍ତି, ସାମାନ୍ୟ କୋଇଲା ଚୋରି କରୁଛନ୍ତି, ଗୋଟେ ବସ୍ତା ଦୁଇ ବସ୍ତା ଚୋରି କରୁଛନ୍ତି, ସାଧାରଣ ଜନତାଙ୍କ ଉପରେ। ଆମର ଗୋଟେ ଓଡ଼ିଆରେ କଥା ଅଛି, ତୁ ଗୁହାରି କରିବୁ ଯାହାକୁ, ମୁଁ ପରା ସ୍ୱାମୀ, ଆଉ ଭଲ ଶବ୍ଦ କହିବ, ତୁ ମୁଁ ପରା ସ୍ୱାମୀ କରିଛି ତାହାକୁ। ରଞ୍ଜନ ପଲେଇ ଯେତେବେଳେ ସେଟା ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ଏବଂ ହାଇକୋର୍ଟ ମଧ୍ୟ ଏହାର ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ ରିପୋର୍ଟ ଦେଇଛନ୍ତି ସିଧାସଳଖ, ଯେ କେଉଁଠି ନା କେଉଁଠି ସାଧାରଣ ଜନତା ଏଥିରେ ସାମିଲ ହେବେ କି, ସାଧାରଣ ଜନତା ବୁଝିପାରିଛନ୍ତି କି ଯେ ଏଇ ଯୋଉ ଡିପିସିଏଲ୍ର ମଧୁଚନ୍ଦ୍ରିକା, ଡିପିସିଏଲ୍ ଏହାର ସମ୍ପୂର୍ଣ୍ଣ ଫାଇଦା ନେଉଛି ଏବଂ ଲୋକଙ୍କ ଜରିଆରେ ନେଉଛି, ଲୋକ ଚୋରି କରୁଛନ୍ତି, ଚୋରି ମାଲ ଡିପିସିଏଲ୍କୁ ଆସୁଛି ଏବଂ ଡିପିସିଏଲ୍ କାହା ନିର୍ଦ୍ଦେଶରେ କୌଣସି ନିୟମ ନାହିଁ ଯୋଉଥିରେ କି ରାତାରାତି ଚୋରା କୋଇଲାକୁ ଗାୟବ କରିଦେଉଛି। ଏ କୋଇଲା ଡିପିସିଏଲ୍ ର ନୁହଁ, ସେଥିପାଇଁ ତ ଡିପିସିଏଲ୍ ର କୋଇଲା ନୁହେଁ, ଡିପିସିଏଲ୍ ବିକିବାର ହକଦାର ଆସିଲା କୋଉଠୁ? ଡିପିସିଏଲ୍ କିଏ କୋଇଲାର? ଏ କୋଇଲାର ଡିପିସିଏଲ୍ କିଏ? ଡିପିସିଏଲ୍ ମାଧ୍ୟମ ରିପ୍ରେଜେଣ୍ଟେଟିଭ କେବଳ ସେଲ୍ କରିବା ପାଇଁ, ବିଭିନ୍ନ କମ୍ପାନୀକୁ ଦେବା ପାଇଁ ଡିପିସିଏଲ୍ ହେଉଛି ମାଧ୍ୟମ। ହେଲେ ଡିପିସିଏଲ୍ ଚଞ୍ଚକତା କରି ନିଜର ପେଟକୁ ପୁରିବା ପାଇଁ କେତେଜଣ ଗୁଣ୍ଡା ବଦମାସ ଏବଂ ପ୍ରଶାସନ ଏବଂ ରାଜନେତାଙ୍କୁ ହାତ ମାରି ସାଜି ତାଙ୍କୁ ହାତରେ ରଖି ଏବଂ ପଇସା ଏହି ପ୍ରକାର ଦୁର୍ନୀତି କରି ହରିଲୁଟ କରି ପଇସାକୁ ନିଜ ପାଖରେ ରଖି ତାଙ୍କ ନିଜ ଗୁଜୁରାଣକୁ ମେଣ୍ଟେଇବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଭଦ୍ରକ ଜିଲ୍ଲାର ଉନ୍ନତି ପାଇଁ ସେମାନେ କଣ କରୁଛନ୍ତି? ମୁଁ ଆଉ ଗୋଟିଏ ସୂଚନା ଦେବାକୁ ଚାହେଁ, ବଢିଆ ପଏଣ୍ଟ କହିବାକୁ ଚାହେଁ, ଚରମ୍ପା ଏରେଇ ଏବଂ ବଣିଆ ପଞ୍ଚାୟତରେ, ସୁନୀଲ ବାବୁ, ଚରମ୍ପା ଏରେଇ ଏବଂ ବଣିଆ ପଞ୍ଚାୟତରେ 5 କୋଟି ଟିଏଲ୍ ହେଇଛି,
ডিপিসিএল তৈরি করেছি ডিপিসিএল আজ আসিলে মু তাকে কইতান্তি পুরা ইতিহাস পুরা ইতিহাস ডিপিসিএল লে খোলা যাব পাঁচটি যে টিএল সেটি খুলিছন্তি পাঁচ লক্ষ টাকা বিল করছন্তি তার মধ্যে প্রমাণ আম পাখে অছি কিন্তু গোটে টিএল সে পঞ্চায়েত এবং সে এরিয়ারে ভদ্রকরে যদি টিএল খোলা যায় মাত্র দশ হাজার পনেরো হাজার গোটে টিএল করতে হব তাহলে পাঁচটি টিএল যদি খোলা যায় পনেরো পঞ্চাশ পঁচস্তরি হাজার টাকা আউটা বেড়ে পাঁচ লক্ষ টাকা বিল করা যাই তার মধ্যে নজির আম পাখে নিশ্চিত ভাবে রঞ্জন বাবু আপনার ধন্যবাদ দেবি যে পুরা ডিপিশন ইতিহাস পুরা ডিপিশন পুরা ঘটনা কু নিশ্চিত ভাবে সামনা পাড়ব কিন্তু কেউটি না কেউটি এ কথা পুরা স্পষ্ট হল যে বাঘ আগে ছেলে কু বাঁধি বাঘ কু শিকার কলা ভাই সাধারণ জনতা সেটি শিকার টঙ্কা করা উচিত এবং মালামাল হচ্ছে ডিপিসিএল এবং কেউটি না কোটি পুলিশ মধ্যে সম্পৃক্ত আছে লাস্ট কমেন্ট গোটিয়ে এই যে শৌল মরা হওয়া পাই চিঙ্গুড়ি গুঠা হয়ে থড়ি খাড়ি পড়ে খাড়ি ইয়ে গোটে বাঘ ছেলে প্রসঙ্গ লোক ইয়ে খাড়ি প্রসঙ্গ খাড়ি রে ইয়ে গোটে ছোট মিন পকাই সেই যে মাটি হচ্ছে এক উর্বর মাটি ওড়িশার ভাষা আন্দোলন পাই ওড়িশা স্বাধীনতা সংগ্রাম পাই সেইটা আসছি সেটি যে লোকটি কম কহিলা কেবল কান্ধু বাবু হলে হব লুণাচ্ছি ইঞ্চুড়ি কথা আরম্ভ করি সে কোন শব্দ আসছিল সেটু তমে কেই জল জীবনকু পানি ছড়াই নদেলে চলিব কি আমে খালি থাউ আম দুয়ার মুহে কুকুর মরিকি পড়ছে আর্থিক অবস্থা হইলা চোরি কাহিনী গিরফ হচ্ছে সাধারণ জনতা মধ্যে বুঝবা ধন্যবাদ সুধীর বাবু হাজার হাজার সংখ্যায় সুধীর বাবু সাধারণ লোক রাস্তা কু আছি এ ট্রেন যদি তৈরি হয়েছি কেবল চলি চোরি করছেন সে সমগ্র দোষ কাহিনী লদি দিয়া হচ্ছে এবং স্বচ্ছতা এবং বাহবাহ নেছি কাহিনী ডিফিসিয়াল এবং কেউটি না কেউটি ডিফিসিয়াল পছরে পুরা সরকারকর হাত অছে এবং সরকার গেলাপ করেছে ডিফিসিয়াল কু এবং ডিফিসিয়াল যে কার্য করছে তাপরে কোণী কার্যানুষ্ঠান হোনি কিংবা কোণী তর্জমা করা যাও না কাহিনী বহুত বহুত ধন্যবাদ সুধীর মহান্তি আমার সহ বরিষ্ঠ আইনজীবী বিপ্লব কুমার হোতা শ্রমিক নেতা প্রদ্যুম্ন চক্রবর্তী বরিষ্ঠ সাংবাদিক রঞ্জন পড্ডা আমার ভদ্রক প্রতিনিধি আপনার সমস্ত বহুত বহুত ধন্যবাদ আমার আলোচনা করলে কইলা লুটরা আপনার পুরা তমাম বিতর্ক স্পষ্ট হল গোটিয়ে কথা যে কেউটি না কেউটি যেতে কইলা চোরি কু সাধারণ জনতা উপরে সিধাসলক দোষারোপ করা যাচ্ছে অন্যপটে এই কইলা কু বিক্রি করে ডিপিসিএল মালামাল হচ্ছে এবং কেউটি না কেউটি কথা বি স্পষ্ট হচ্ছে পুলিশ মধ্যে এতে সম্পৃক্ত হচ্ছে আজ প্রসঙ্গ এটা